तेबे दर्शक बंधु पूर्वर आम गोटे वीडियो प्रस्तुत करथुलु मालिका भी ए संपर्क रे प्रमाण दउची भरपूर प्रमाण दउची तेबे चारिधाम रु मिलिबो संकेत नकारात्मक संकेत कलिजुगर शेष पर्यायर ए चारि धाम रु मिलिबो संकेत बद्रीनाथ धाम एपटे द्वारकानाथ धाम श्री जगन्नाथ धाम रामेश्वरम तेबे ए चारिधाम रु मिलिबो संकेत ऑलरेडी मिली सारिलानी मध्य तेबे तेबे श्रीक्षेत्र कथा कहिले आम मैंने वर्तमान शुणा पाँच अनेक किसी नकारात्मक संकेत सब बेले मिलू लगातार चार पांच दिन भितर आम शुणिले जे कि अनेक किसी गोटे पर गोटे संकेत सामना को आसला मालिका मध्य विषय कहूँ जिते बड़े पूरी जगन्नाथ धाम रू कि संकेत मिले से खाली ओडिशा नुहे कि आम देश भारतवर्ष नुहे समग्र विश्व ताद्वारा कबलित हुए इतिहास साक्षी अच्छी मालिकार लेखा था कल्पवट वृक्ष को जब आघात पहुँचब से समग्र विश्व मृत्युर तांडव लीला आरंभ हो 2019 फनी साइक्लोन द्वारा प्रभावित होता कल्पवट वृक्ष तापर 2020 पशी आरोना समस्त विश्व देखी मृत्युर तांडव लीला खाली से नुहे मालिकार लेखा अच्छी बारंबार पत्थर खसव एवे आप देखिले किदिन ते श्री अंगंकर ठीक ऊपर खसला प्लास्टर कई कई कौन प्लास्टर कई कई कौन पत्थर तेज से जहाँ भी हो प्लास्टर हेले भी कौन छोट प्लास्टर नाला के जी देढ़ के जी प्लास्टर तेज से ओजन खसी प्लास्टर तेज कौन संकेत दूची आगुरी आम जानते 1991 मसीह खसी पथर अहला बेढ़ खसी पथर तापर 2015 खसी सेवायत नृसिंहर मूर्ति खसिक पड़ा तेब बारंबार जो पथर खसवा सिलसिला आरंभ होता पूर्णच्छेद पड़ो ना आगक घटी घटी से विषय आज आम चर्चा सांगे जोड़ी मालिका गवेषक श्री पुलिन बिहारी पंडा आप स्वागत करें कौन कह संकेत गला एपिसोड कही पूरी मंदिर जहाँ संकेत मिल सी सारा पृथ्वीपाई विश्वपाई बर्तमान जेहेतु समय पाखे आसा खेल तेणु ये जिनस को आम साधारण भाव उचित नुहे 2015 पथर खंडे खसला प्राय 6 फुट लंबा 3 फुट ओसार 3 फुट उच्चार पथरटे गोटिका पथर ओजन मिनिमम 6 रु 7 टन हम तार 6 रु 7 टन टन निश्चय हम आम चिंता करवा दरकार गला था कि आलोचना करें ये बड़े ओजन पथर उपर खसला आम मंदिर ढांचा को आगे जा मंदिर तल पटे चौड़ाटा प्राय 70-80 फुट हम भितर पटा ऊपर टप जो लगी मुनेमरा से जगह ओसार 15-16 फुट नीलचक्र जो लगी नीलचक्र कत 15-16 फुट हम कैसे हम सी आए 20 फुट हम बस हाँ 20 फुट हम 30 फुट हो तेल मंदिर एमती गोजिया जा सीधा जाए पथर खसी उपुर तो गोटे एत बड़े ओजन पथर पड़ से सीधा पड़े बंक कड़े पड़े खसला तो सीधा खसला तल को मैंने आप कह क्या कि मैंने मंदिर स्ट्रक्चर सब एमती ही था मैंने यपटा था बेस चौड़ा हाँ कमी कमी आसे कमी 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 पर अग्रभाग पहुंचे खसी मैंने देखा गले फनेल फनेल साइज था फनेल मझी जगह खसी पथर कहाड़ी मझी जगह ओसा ओसा 40 फुट खंड थी मंदिर भितर ओसा ओसारटा तापर बढ़ी बढ़ी 70-80 फुट पहुँची तेरे गोटे एत बड़े ओसार पथर खस मंदिर देह माड़ हम निश खसला बेलू ठीक अच्छा मंदिर चारिपटे एपट सैड्रे लक्ष्मी से पड़ी पथरटा सैड्रे गुड़े छोट छोट मंदिर अच्छी पहाच अच्छी तेणु जदि से सीधा पड़ आईदर मंदिर उपरे पड़ कि टी बका ही पड़ा भी से जो मंदिर गुड़ सैड्रे अच्छी तापर पड़ तार पड़ पथर पड़ा कौटी अच्छा उपर खसला एराउंड से 20 फुट मंदिर तल ओसार 20 फुट क्रस कला तापर आ 10-15 फुट क्रस कर बाहर पड़ा तो 30 फुट पाखापाखि से
ଆସିଛି ପରେ ପଡ଼ିଛି ପଥର। ତେବେ ଆପଣ କହିବା କଥା ସପୋଜ୍ ଏଇଟା ଯଦି ପଥର ହେଲା ଆମେ ଯେତେବେଳେ ଏଇଟା ଖସୁଛି ତେବେ ଏଇଟା ହେଉଛି ସିଧା ଖସିଲା। ହଁ ସିଧା ପଡ଼ିବ, ସିଧା ଖସିଲା। ଯେତେବେଳେ ଆପଣ କହୁଛନ୍ତି ଯେ କି ସିଧା ପଡ଼ିଲା ମାନେ ଆମର ଯେତେବେଳେ ମନ୍ଦିରଟା ଏମିତି ରହୁଛି ତେବେ ମନ୍ଦିରର ମଝିରେ ନହେଲେ ତାର ତଳ ଭାଗରେ ଟିକେ ଆଘାତ କରିବ, ବାଜିବ, ନିଶ୍ଚୟ ବାଜିବ, ମନ୍ଦିର ଦିନ ବାଜିବ, ଯାହା ହେଲେ ବାଜିବ। ଆଚ୍ଛା ଯଦି ସେଠି ନ ବାଜିଲା ତେବେ ଆପଣଙ୍କୁ କହିବା କଥା ଯେ ଚାରିପାଖରେ ଅଛି ଅନ୍ୟ ସବୁ ମନ୍ଦିର। ହଁ ଲକ୍ଷ୍ମୀ ମନ୍ଦିର ସାମ୍ନା ଯେଉଁଠି ପଡ଼ିଛି ପଥରଟା ତେବେ ଅନ୍ୟ ମନ୍ଦିର ସବୁ ଅଛି। ହଁ ତେବେ ନହେଲେ ସେ ମନ୍ଦିର ଉପରେ ପଡ଼ିଥାନ୍ତା, ସେଠି ବି ପଡ଼ିଲାନି, ସେଠି ମନ୍ଦିର ଉପରେ ବି ମୁଖ୍ୟ ମନ୍ଦିର ଉପରେ ବି ପଡ଼ିଲାନି, ତାର ଯେଉଁ ରହିଛି ଅନ୍ୟ ମନ୍ଦିର ସେଠି ବି ପଡ଼ିଲାନି, ନା ସେ ଦୂରେଇକି ପଡ଼ିଲା। ହଁ ତାପରେ ପଡ଼ିଛି ଆହୁରି 3 ଫୁଟ ଛାଡ଼ିକି। ଆଚ୍ଛା ତା ମାନେ ଧର ଆପଣ କହିବା କଥା ଯେ କି 6 ଟନ୍ ଓଜନର 6-7 ଟନ୍ ଟନ୍ର ଗୋଟେ ବସ୍ତୁ ଯେତେବେଳେ ତାକୁ କିଛି ଗୋଟେ ଫୋର୍ସ ଆପ୍ଲାଏ କଲେ ସେ ପଡ଼ିବ, ଆଉ ସେଭଳି ଫୋର୍ସ ହେଇଥିବ ଆବଶ୍ୟକ। ହଁ ତା ସେଠି କିଛି ଫୋର୍ସ ନାହିଁ, ସେଠି କିଛି ଫୋର୍ସ ନାହିଁ, ଖସିଲା ତ ପଡ଼ିଲା। ସେକେଣ୍ଡ ଥିଙ୍ଗ ମୁଁ କାଲି ଯାହା କହିଥିଲି କଲା ଏପିସୋଡ଼ରେ ଯାହା କହିଥିଲି ଯେ ଗୋଟେ ପଥର ଯେତେବେଳେ ଖସୁଛି ସେ ଆସ୍ତେ ଆସ୍ତେ ବାହାରିବାରି ଆସି ପଡ଼ିବ, ନଟ୍ ଦ୍ୟାଟ୍ ଫଟ୍ କି ବାହାରି ପଡ଼ିଲା ପଡ଼ିଗଲା, ନଟ୍ ପସିବୁଲ୍। ତାକୁ କିଏ ଜଣେ ଏପଟୁ ଛେଳୁ ଯେ ଛେଳିକି ପକେଇଦେଲା ତା ତ ନୁହେଁ, ନାହିଁ। କିନ୍ତୁ ଯେତେବେଳେ ପଥରଟା ଖସିଲା ସିଏ ତଳ ସେ ମଝି ଜାଗାରୁ ତଳ ଭିତରେ ଜାଗା ଭିତରେ ପ୍ରାୟ 30 ଫୁଟର ଫରକ ଆସୁଛି ମନ୍ଦିରର ଓସାରରେ, ସେ ତାରି ଭିତରେ ଉପରେ ମନ୍ଦିର ଉପରେ ପଡ଼ିଥାନ୍ତା, ଯେଉଁଠି ପଡ଼ିଥାନ୍ତା ସେଠି ମନ୍ଦିର ଭାଙ୍ଗିଥାନ୍ତା, ତା ବି ପଡ଼ିଲାନି, ସେ 30 ଫୁଟ ସେ ଆଭଏଡ଼ କରିଦେଲା। ତାପରେ ଆହୁରି 12 ଫୁଟ ଖଣ୍ଡେ ଅଛି ସାଇଡ଼୍ରେ, ଛୋଟ ଛୋଟ ମନ୍ଦିର ଅଛି, ପାହାଚ ଅଛି, ସବୁ ଅଛି, ସେଠି ବି ସେ ପଡ଼ିଲାନି, ସେଠୁ 2 ଫୁଟ 3 ଫୁଟ ଛାଡ଼ିକି ପଡ଼ିଲା। ତାମାନେ କେତେ ହେଲା, 40-45 ଫୁଟ ପରେ ସେ ପଥର ପଡ଼ିଛି। ହାଉ ଇଟ୍ ଇଜ୍ ପସିବୁଲ୍, ଗୋଟେ 7 ଟନ୍ ଓଜନ ପଥର ଖସିଲା ମାନେ ସେ 45-40 ଫୁଟ ପରେ କେମିତି ପଡ଼ିବ, କେମିତି ତା'ର କୌଣସି ବୈଜ୍ଞାନିକ କହିପାରିବେନି ସେ ଜିନିଷ। ଆମେ ଯାହା ଦେଖୁଛେ ଗୋଟେ ଠିପିଟେ ପକେଇଲେ ଦେଖେଇଲ କିଣି ଠିପିଟା ସିଧା ପଡ଼ିଲା, ନାଇଁ ବକେଇକି ପଡ଼ିଲା, ନାଇଁ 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 7 ଟନ୍ ଓଜନର ପଥରଟା ପଡ଼ିବ ସେ ସିଧା ପଡ଼ିବ ନା ବକେଇ ପଡ଼ିବ, 30 ଫୁଟ ପରେ ପଡ଼ିବ, ଏକା କାମ ତାହେଲେ। ମାନେ କିଛି ଗୋଟେ ବହୁତ ପାୱାରଫୁଲ ଫୋର୍ସ ଯଦି ଆପ୍ଲାଏ କରାଯାଏ ତେବେ ଯାଇ ସେ ବାହାରେ ପଡ଼ିବ। ଫୋର୍ସ କ'ଣ ଅଛି, ଫୋର୍ସ ସେଠି କ'ଣ ଅଛି, ଫୋର୍ସ କିଛି ନାହିଁ, କିଛି ନାହିଁ। ତେବେ ଏଇଟା ଆପଣ କହିବା କଥା ମାନେ ଏଇଟା କିଛି ଗୋଟେ ଅଲୌକିକ ଶକ୍ତି ମାନେ ସେଇଭଳି, ଏଇଟା ପ୍ରଭୁଙ୍କର କାମ ଲୀଳା, ତା 100% ପ୍ରଭୁଙ୍କ ଲୀଳା। ସେ କାହାକୁ ଆଘାତ ଦେଲେନି, ତା ମନ୍ଦିରକୁ ଆଘାତ ଦେଲେନି, ଛୋଟ ଛୋଟ ମନ୍ଦିର ତାକୁ ଆଘାତ ଦେଲେନି, କୌଣସି ଲୋକ ଉପରେ ବି ପଡ଼ିଲାନି, କାହାର କିଛି କ୍ଷତି ହେଲାନି, ସିଧା ଆସିଲା ପଡ଼ିଗଲା। ତେବେ ଏଇଟା ଯେଉଁ ଆଚ୍ଛା ସେକେଣ୍ଡ ଥିଙ୍ଗ ଆଉ ଗୋଟେ ଜିନିଷ ପଏଣ୍ଟ ମୋର ଅଛି, ଏଠି ଏତେ ଓଜନ ପଥର ତଳକୁ ଖସିବ ଏତେ ଉଞ୍ଚରୁ, ଯେଉଁଠି ସେ ପଡ଼ିବ ସେ ଜାଗାଟା ସେ ଖଣ୍ଡିଆ କରିଦେବ, ନା ନାହିଁ ସେ ପାଖରେ ଗୋଟେ ଦେଖୁଥିବ କେଉଁଠି ଖଣ୍ଡିଆ ହେଇଛି, ଯେଉଁ ପଥର କିଛି କୌଣସି କେତେ କ୍ୱିଣ୍ଟାଲ ବି ନୁହେଁ, ଇଏ ହେଉଛି 6-7 ଟନ୍ ଟନ୍ ଏତେ ପଥର ଏତେ ଉଞ୍ଚରୁ ଖସିବ, ପୁଣି ଜାଗାଟା ସେ ଛିନିଭିନ୍ କରିଦେବ, କିନ୍ତୁ କିଛି ହେଇନି, ଯେମିତି ଜଣେ ଟେକି ରଖିଦେଇଛି ଆସ୍ତେ ସେଭଳିଆ ହେଇଛି, ଏଇଟା କେମିତି ପସିବୁଲ, ଏକଥା ଚିନ୍ତା କରିବା ଦରକାର, କାହିଁକି ଏମିତି ହେଲା, ଇଏ ପ୍ରଭୁଙ୍କ ଲୀଳା ସିଓରିଟି, କିଛି ଏଥିରେ କୌଣସି ଡାଉଟ୍ କରିବାର ନାହିଁ କାହାର। ତାପରେ ଏଇଟା ବି ଆମେ ଶୁଣୁଛନ୍ତି ଯେ କି ମନ୍ଦିର ତଳେ ଅନେକ କିଛି ସୁଡ଼ଙ୍ଗ ବି ଅଛି, ଏଇଟା ଆମେ ଶୁଣୁଛନ୍ତି, ତେବେ ଯଦି ସୁଡ଼ଙ୍ଗ ଅଛି ଏତେ ବଡ଼ ଗୋଟେ ଜିନିଷ ସେଥିରେ ପଡ଼ିବ ବାଧାପ୍ରାପ୍ତ ହେବ, ସେ କିଛି ହଉ ନ ହଉ ସେ ବିଉଟି ପଡ଼ିଛି, ସେ ପାଖାପାଖରେ ଯେଉଁ ପଥର ଦିଆହେଇଛି ଉପରେ ଛାଉଣି କରାହେଇଛି ସେଟା ଭାଙ୍ଗିଯିବ ତ, ନା କିଛି କିଛି ହେଇଛି କେଉଁଠି ଫାଟିଛି, ପଥରରେ ଫାଟିନି ବି ଭାଙ୍ଗିବା ବଡ଼ କଥା, ତେଣୁ ତାକୁ ଉପରୁ ଟେକି ଆଣିକି ରଖିଦେଲା କିଏ, ପଥର ଆସିଲା କେଉଁଠୁ, କେଉଁଠୁ ଖସିଲା ଆମେ ଦେଖିପାରୁନି ଜାଣିପାରୁନି, ତେଣୁ ସେ କାରିଗର ଶୈଳୀ ଆମ ଓଡ଼ିଆଙ୍କର, କିନ୍ତୁ ପଥରଟା ଖସିଲା ସାଙ୍ଗେ ସାଙ୍ଗେ ଖସିପଡ଼ିଲା କେମିତି, ବାହାରିଲା ଖସି ପଡ଼ିଲା 7 ଜଣ ପଥରଟା ଫଟକି ବାହାରି ଖସି ପଡ଼ିଲା, କିଏ ଜାଣିପାରିଲେନି ଦେଖିପାରିଲେନି, ପୁଣି ଦେଢ଼ରୁ 40 ଫୁଟ ଦୂରରେ ପଡ଼ିଲା କାହାକୁ ଜାଗା ନ ଦେଇକିରି, ଏଇଟା ଏଇଟା ନିଶ୍ଚୟ ପ୍ରଭୁଙ୍କ ଲୀଳା, ସିଏ ତାକୁ ଭକ୍ତମାନେ ରକ୍ଷା କରିଛନ୍ତି, ତାଙ୍କ ମନ୍ଦିର ରକ୍ଷା କରିଛନ୍ତି। ଏଇ ଯେଉଁ ଲୀଳା ଆପଣ କହୁଛନ୍ତି ମାନେ ଏଇଟା କ'ଣ, ଏଇଟା କାହାକୁ ଇଣ୍ଡିକେଟ୍ କରୁଛି, ଜଗନ୍ନାଥଙ୍କୁ ଇଣ୍ଡିକେଟ୍ କରୁଛି, ଆଉ କାହାକୁ ଇଣ୍ଡିକେଟ୍ କରିବ, ହି ହାଜ୍ ସେଭ୍ଡ ହିଜ୍ ଟେମ୍ପଲ୍ ଆଣ୍ଡ ପିପୁଲ୍, ସିଏ ଲୋକମାନେ ରକ୍ଷା କରିଛନ୍ତି, ତାଙ୍କ ମନ୍ଦିର ରକ୍ଷା କରିଛନ୍ତି, କିନ୍ତୁ ଜଣେଇଦେଲେ ଯେ ପଥର ଖସିଲାଣି ଓ ପଥର ଏଣିକି ମନ୍ଦିର ଭାଙ୍ଗିବା ସମୟ ଆସିଲାଣି। ଆଚ୍ଛା ମାନେ ଇଣ୍ଡିକେସନଟା ହେଉଛି କି ପଥର ଖସିଲା ଅର୍ଥାତ୍ ମନ୍ଦିର ଭାଙ୍ଗିବା, ମନ୍ଦିର ଭାଙ୍ଗିବା ସମୟ ଆସିଲା, ମନ୍ଦିର ଭାଙ୍ଗିବା ମାନେ କ'ଣ, ମନ୍ଦିର ଭାଙ୍ଗିଲା ପ୍ରଭୁ ରହିବେ ଏଠି କି, ନାଇଁ ମାନେ ଏଇଟା ଆପଣଙ୍କ ଆକଳନ ନା ଏଥର ମାଳିକାରେ ବି କିଛି ଲେଖା ଅଛି, ମାଳିକା ଲେଖା ହେଇଛି ପଥର ଖସିବ। ଆଚ୍ଛା ନାଇଁ ମାଳିକାରେ ମନ୍ଦିର ଭାଙ୍ଗିବା ବିଷୟରେ କେଉଁଠି ଲେଖା ହେଇଛି, ହଁ ଲେଖା ହେଇଛି ଆପଣଙ୍କୁ ଆମେ ଶୋର୍ଟ କରିଛେ ତାପରେ କରିଛେ ନା, ମନ୍ଦିର ଚୂଳ ଯାକେ ପାଣି ରହିବ, ମନ୍ଦିର ଚୂଳକୁ ସମୁଦ୍ର ଡେଇଁବ ପାଣି ଲାଗିବ, ଠିକ୍ ଶୁଣନ୍ତୁ ତା ଅର୍ଥ ନୁହେଁ, ଆମେ ଏବେ ବିଶ୍ୱାସ କରିଛେ ପୁରୀ ଲୀଳା କଲେ ସିଏ ଦମନ ମାନେ କମାଣ ମାରିକି ସବୁ ମନ୍ଦିର ଭାଙ୍ଗିବେ, ଆପଣ ପ୍ରମାଣ ଦେଇଛି ମୁଁ, ଆଚ୍ଛା କେତେବେଳେ
ତେଣୁ ସେ କମାଳ ଗୋଟେ ଏତେ ଇଏ ମନ୍ଦିରକୁ ଯଦି ଚୋପରେ ଗୁଳି ମରା ହେବ କଣ୍ଟିନ୍ୟୁଅସଲି ବୋମା ପଡ଼ିବ ତା ଉପରେ ମନ୍ଦିର ରହିବ ନାଇଁ ଆମେ ତ ଆଖୁଛେ ଭଗବାନ ଡାକୁଛେ ସେଦିନ ଅପରେସନ ଆସୁ ମୁଁ କୋଷେ ହେବ ଲେଖାଯାଉଛି କ'ଣ କହୁଛି ମୁଁ ତ କହୁନି ମୁଁ କେଉଁଠି ହେଇଯାଉ ବୋଲି ପ୍ରଭୁ ଥାଆନ୍ତୁ ଆମର ସେଠି ଥାଆନ୍ତୁ ଆମେ ତାକୁ ଦେଖୁଥାଉ ସମସ୍ତେ ଚାହାନ୍ତି ସବୁ ଓଡ଼ିଆ ଚାହାନ୍ତି ଆଉ କିଏ ନଚାଳେ ନାହିଁ ପଛକେ କିନ୍ତୁ ଇଲ୍ ହ୍ୟାପନ୍ ଲେଖାଯାଇଛି ମାଳିକାନ ହେବ ସିଓର ସେଥିରେ ହେଲା କିଛି ନାହିଁ ଏଥିରେ ଦମନ ଆକ୍ରମଣ କରିବେ କୌଣସି ନା କୌଣସି ମତେ ଏଟାକୁ ଏଡ଼େଇ ଦିଆଯାଇପାରିବ ନାହିଁ ଏ କେମିତି ଏଡ଼େଇବେ ତାକୁ ଦମନ ମାନେ ଯେଉଁ ଆସିବେ ସେମାନେ କାହିଁକି ଆସିବେ କ୍ୟାପଚର କରିବେ କ୍ୟାପଚର କରିବାକୁ ଆସିବେ ମନ୍ଦିରକୁ ଭାଙ୍ଗିବାକୁ ଆସିବେ ଭାଙ୍ଗିବାକୁ ଜଗନ୍ନାଥଙ୍କୁ ନେଇଯିବାକୁ ଆସିବେ ନେଇ ତାଙ୍କୁ ନଷ୍ଟ କରିବାକୁ ଆସିବେ ଯାହା ରୋଷେଇ ତାକୁ ନେଇ ପଳେଇବ ବାକି କଳ୍ପବଟ ଛେଦନ କଲେ ତା ବି ଆମେ କଥାବାର୍ତ୍ତା ହେଇଛେ ସେଥିରେ ଆଉ ଗୋଟେ ଜିନିଷ ଅଛି ସେମାନେ ଅପବିତ୍ର କରିଦେବେ ମନ୍ଦିରକୁ ଦିନ କହିନଥିଲି ଲୋକମାନଙ୍କ ମନରେ ଦୁଃଖ ଦେବେ ବୋଲି କିନ୍ତୁ ସେମାନେ ଜାଣିବା ଦରକାର ନ ଜାଣିଲେ ଚେତନା ଆସିବନି ଲୋକଙ୍କ ମନରେ ତାହେଲେ ଟୋଟାଲ ମନ୍ଦିରକୁ ଅପବିତ୍ର କରିଦେବେ ଲେଖା ଅଛି ମାଳିକାରେ ସହର ମଧ୍ୟସ୍ଥଳୀ ଥିବା ଗୋଟେ ବୃକ୍ଷକୁ ହାଣିଦେବେ ନଷ୍ଟ କରିଦେବେ ଇନ୍ ମିଡ଼ିଲ ଅଫ୍ ଦ ସିଟି ହଁ ସେଇଟା ତ ଆମେ ପୁରୀ ଇଏ କୁ ଡିସ୍କସ୍ କରି ଚାହୁଁ କରିବା ଦରକାର ତାକୁ ତେଣୁ ଏଇ ଯେଉଁ ଘଟଣା ଘଟିବାକୁ ଯାଉଛି ପୁରୀରେ ମନ୍ଦିର ଉପରେ ଇଏ ତା'ର ନିଦର୍ଶନ ଦେଲେ ଯେତେ ଦେଲେ ଗୋଟେ ଜିନିଷ ଗୋଟେ ଭୟଙ୍କର କଥା ଆପଣ କହିଗଲେ ବର୍ତ୍ତମାନ ଏ ତ ପ୍ରଭୁ ନିଜେ କରୁଛନ୍ତି ମୁଁ କହିଲି ଗୋଟେ ପଥର ଖସିବ ଉପରୁ ଖସିବ କାପରେ ପଡ଼ିଲାନି ମନ୍ଦିର ପଡ଼ିଲାନି ଚାଳିଶ ଫୁଟ ଦୂର ଆସି କେମିତି ସାତ ପଥର ପଡ଼ିଲା ଆଚ୍ଛା ଆଚ୍ଛା ଆଉ ଗୋଟେ କଥା ବି କୁହନ୍ତୁ ମାନେ ଏ ଯେଉଁ ପଥର ଯେଉଁଟା ଯେଉଁ ଖସିବା କଥାଟା ଏ ସିଲସିଲା ମାନେ ଏଠି ବନ୍ଦ ହେଇଯିବ ନା ଆଗକୁ ବି ଏଇଟା ରିପିଟ୍ ହେବ ବାରମ୍ବାର ପଥର ଖସି ଲେଖା ହେଇଛି ଖସିଲାଣି ଅନେକ ଥର ଅନେକ ଥର ଖସିଲାଣି ଅନେକ ଖସିଲାଣି ଆହୁରି ଖସିବ ଆହୁରି ଖସିବ ଆହୁରି ଖସିବ ପାଖାପାଖି ଆସିଯିବ ଟାଇମ୍ ଆହୁରି ଖସିବ ଆହୁରି ଥରେ ଖସିବ ତେଣୁ ଏ ତାକୁ ସେ ସଙ୍କେତକୁ ସମସ୍ତେ ଟିକେ ନିଜ ହୃଦୟ ଭିତରେ ନେବା ଦରକାର ଆଚ୍ଛା ଏଠି ମନକୁ ଆଉ ଗୋଟେ ପ୍ରଶ୍ନ ଆସେ ଆଶା କରେ ଆପଣ ଏଇଟା କ୍ଲିଅର କରିପାରିବେ କେବଳ ଜଗନ୍ନାଥ ଧାମରେ ପଥର ଖସିବା ବିଷୟରେ ଲେଖା ଅଛି ନା ବାକି ଯେଉଁ ଚାରିଧାମ ରହିଲା ସେଠୁ ଖସିବ ଆପଣ ଗଲାଥର କହିଥିଲି ମୁଁ କିଛିଟା ଦ୍ୱାରକା ରାମେଶ୍ୱରମ୍ ପୁରୀ ଇଏ ସମୁଦ୍ରରେ ବୁଡ଼ିବ ତିନିଟା ଧାମ ବଦ୍ରିକା ଧାମ ଧସେଇଯିବ ଭସେଇଯିବ ତା ଭସେଇ ନେଇଯିବ ଆସିକିରି ରହିବନି କମ୍ପ୍ଲିଟ ଡେଷ୍ଟ ହେଇଯିବ କମ୍ପ୍ଲିଟ ଡେଷ୍ଟ ହେଇଯିବ ସେ ଏରିଆ ପୁରା ଡେଷ୍ଟ ହେଇଯିବ ସେଇଟାକୁ ବାଟ ରହିବନି ଆଉ ମାନେ ଗୋଟେ ବଡ଼ ବନ୍ୟା ଦୁଇଟା ପାହାଡ଼ ଅଛି ବାଟ ପଡ଼େ ଗଲା ବଦ୍ରିକାଧାମକୁ ସେ ପାହାଡ଼ ଦୁଇଟା ନାଁ ମୋର ମନେ ପଡ଼ୁନି ସେ ପାହାଡ଼ ମଝିରେ ଫାଙ୍କାଟା ପୁରା ବନ୍ଦ ହେଇଯିବ ପଥର ଜମା ହେଇକିରି ଆଚ୍ଛା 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 ଆଉ ସେ ରାସ୍ତା ରହିବନି ଏବଂ ସିଏ ଯେତେବେଳେ ଆସି ହେବ ଆଉ ଗୋଟେ କଥା ମୁଁ କହିଦେଉଛି ଯେତେବେଳେ ସେ ଟାଇମ୍ ଆସିଯିବ ପୁରା ଆସି ତ ପାଖାପାଖି ରହିଗଲାଣି ବର୍ତ୍ତମାନ ଯେଉଁ ନବୀ ବଦ୍ରି ଧାମ ହେଉଛି ସେଠି ଯେଉଁ ମୂର୍ତ୍ତି ବାହାରୁଛନ୍ତି ଆସ୍ତେ ଆସ୍ତେ ଭବିଷ୍ୟ ବଦ୍ରି ସେ ଯେଉଁ ଭବିଷ୍ୟ ମୂର୍ତ୍ତି ସିଏ ତାଙ୍କର ତ୍ୱରାନ୍ୱିତ ହେଇଯିବ ବାହାରିବାଟା ଆଚ୍ଛା ସତ୍ୟ ଯୁଗ ଆରମ୍ଭ ହେଲା ମାତ୍ରକେ ସେ ସେଠି ଆସ୍ତେ ଆସ୍ତେ ସେ ଆରମ୍ଭ ହେଇଯିବ ସେ ତା'ର ପୁରା ଭଲ ଭାବରେ ବାହାରିବା ପାଇଁ କମ୍ପ୍ଲିଟ୍ଲି କ୍ଲିୟର ପିକ୍ଚର ଆସିଯିବ କ୍ଲିୟର ପିକ୍ଚର ଆସିବ ହଁ ବର୍ତ୍ତମାନ ଟିକେ ଟିକେ ଆସ୍ତେ ଆସ୍ତେ ଝାପ୍ସା ଆପଣଙ୍କର ସାଇଣ୍ଟିଷ୍ଟ ମାନେ ୱାର୍ଣ୍ଣିଂ ଦେଇସାରିଲେଣି ହିମାଳୟରେ ପ୍ରବଳ ଭୂମିକମ୍ପ ହେବ ବର୍ତ୍ତମାନ ଯେଉଁ ଫାଟିବା ହେଉଛି ଆଚ୍ଛା ଆପଣ ସେ ଯେଉଁ ଡେଷ୍ଟ୍ରଟା କହୁଛନ୍ତି ଏଇଟା ସେଇଟାକୁ ଲିଙ୍କ୍ କଲେ ଲିଙ୍କ୍ ହଁ ଓକେ ଓକେ ବର୍ତ୍ତମାନ ଯେଉଁ ସବୁ ଯେମିତି ଯୋଶୀ ମଠରେ କି ବଦ୍ରିଧାମରେ ଯେଉଁ ଘର ସବୁ ଫାଟିଯାଇଛି ସବୁ କେମିତି ଫାଟିଲା ଧସୁଛି ତଳୁ ଧସୁଛି ତା'ମାନେ ଭୂମିକମ୍ପ କିଛି ହେଉଛି ଟିକିଏ ଜଣାପଡ଼ୁନି ତଳ ହଲୁଛି ତା ଦ୍ୱାରା ଧସୁଛି ତଳକୁ ତେଣୁ ବଡ଼ ଭୂମିକମ୍ପଟା ହେବ କ'ଣ ହେବ ବର୍ତ୍ତା ସେଇଟା ହେବ ପୁରା କମ୍ପ୍ଲିଟ୍ ଡେଷ୍ଟ୍ରୟ ହେଇଯିବ ଆଉ ଯାହା ରହିଯିବ ମୁଁ କହିଥିଲି ଆପଣଙ୍କୁ ଉପରେ ଯେଉଁ ପାଣି ଜମା ହେଇକି ଅଛି ଭୂମିକମ୍ପ ବୋଲି ସେ ଯେଉଁ ବାଟ ଖୋଲିଯିବ ସେ ଟୋଟାଲ୍ ପାଣିଟା ପଶି ଆସିବ ଆଡ଼କୁ ଆଚ୍ଛା ଯେତେବେଳେ ଏକଦମ୍ ଗୋଟେ ଫୋର୍ସରେ ଆସିବ ସେ ଆସି ତାକୁ ଭସେଇ ନେବ ହଁ ସାଇଣ୍ଟିଫିକାଲି ପ୍ରୁଫ୍ ଇଏ ସାଇଣ୍ଟିଷ୍ଟ ମାନେ ସେ କଥା କହିଛନ୍ତି ବର୍ତ୍ତମାନ ଦେଖୁଛି ଆମେ ସେଟା ଘଟିବାକୁ ଗଲାଣି ଆଚ୍ଛା ମାଳିକାରୁ ସେ ଲେଖା ଅଛି ସେ ଚାରିଧାମ ଚାଲିଯିବ କେଉଁ ଧାମ ରହିବନି କୌଣସି ପୁରୁଣା ଜିନିଷ ରହିବନି ଆଚ୍ଛା ଆପଣଙ୍କୁ ମୁଁ ବାରମ୍ବାର କହୁଛି ଗଲା କଳି ଗୋଟେ କଳିଯୁଗ ଥିଲା ନିଶ୍ଚୟ ସେ କଳିଯୁଗରେ ବିଭିନ୍ନ ଧାମ ସବୁ ଥିଲା ବିଭିନ୍ନ ଜିନିଷ ଥିଲା ବିଭିନ୍ନ ଠାକୁରଙ୍କ ମନ୍ଦିର ଥିଲା ଗୋଟେ ଥିଲା ରହିଲା ଆଉ ନାହିଁ
ନାହିଁ, ସବୁ ଗଲା ହାରି ଲେଖା ଅଛି ଆମକୁ ମନ୍ଦିର ଥିଲା ବୋଲି ଆମକୁ ଲେଖା ହେଇଛି, କେଉଁଠି ଲେଖା ଅଛି ପୁରାଣରେ ନାହିଁ, ତେଣୁ ଏ ବର୍ତ୍ତମାନ ଯାହା ଅଛି ସେ ବୋଧେ ଲେଖା ବି ରହିବନି, କିଛି ନାମ ନିଶାନ କିଛି ମାନେ ପ୍ରମାଣ କିଛି ରହିବନି, କିଛି କୌଣସି ପ୍ରମାଣ ରହିବନି। ଲୋକମାନେ ଯେଉଁମାନେ ବଞ୍ଚି ରହିବେ ସେମାନେ 100, 200, 300 ବର୍ଷ ପର୍ଯ୍ୟନ୍ତ ତାଙ୍କ ପୁଅ ନାତି କହିକି ମନେ ରଖିପାରିବେ, ତାପରେ ସବୁ ବୁଲିଯିବେ, ସବୁ ନୂତନ ଜିନିଷ ଆରମ୍ଭ ହେବ। ଆଚ୍ଛା ଆଚ୍ଛା, ଏଭ୍ରିଥିଂ ନ୍ୟୁ ୱିଲ୍ ଷ୍ଟାର୍ଟ। ନୂଆ ବଦ୍ରଧାମ ଆରମ୍ଭ ହେବ, ଲୋକ ହେଠି ଯିବେ ବଦ୍ରଧାମ କହିକି ଯିବେ, ନୂଆ ରାମେଶ୍ୱରମ ହେବ, ସେ ତେଜା ଯୁଗ ଆସିବ, ଏଇଭଳିଆ ଚାଲିବ, ପୁଣି ଆଉ ଥରେ ଚାଲିବ ସେଇଭଳିଆ। ଆପଣଙ୍କ କଥା ମାନେ ୱାନ୍ ଡେ ୱିଲ୍ କମ୍ ଇଟ୍ ୱିଲ୍ କମ୍ପ୍ଲିଟଲି ଡିଷ୍ଟ୍ରଏଡ୍, କିଛି ରହିବନି। ବର୍ତ୍ତମାନ ଯୋଗକୁ ଆମେ ଯାଉଛେ ଯେ ଗୋଟେ ପୂର୍ଣ୍ଣ ସ୍ଥାନ, ପବିତ୍ର ସ୍ଥାନ ଯାଉଛେ ଆମେ, କାଶୀ ଯାଉଛେ କି ଦ୍ୱାରକା ଯାଉଛେ, ଯେଉଁଠି ଯାଉଛେ କାହାର ନାମ ନିଶାନ କିଛି ରହିବ, କିଛି ରହିବ ନାହିଁ, ନା ଖାଲି ଗୋଟେ କାହାଣୀ ରହିଯିବ, କାହାଣୀ ରହିଯିବ, କାହାଣୀ ବି ଭୁଲକୁ ଭୁଲିଯିବେ। 200-300 ବର୍ଷ ପରେ ଲୋକଟା ଥିଲେ ଜିନିଷ କ୍ଲେଶ ତାକୁ ଦେଖି ମନେ ରଖିବେ, ଆଉ ବାପ କହିଲା ପୁଅକୁ ପୋକଲା ନାତିକୁ ନା ସେଇ ଅଣ୍ଡା ଦେଲା ବେଳକୁ ଭୁଲି ଯାଇଥିବ, ସେ କେଉଁଠି ସେ ଥିଲା ତା ବି ମନେ ନଥିବ ତା'ର, ତାପରେ ସେ ପୁରା ନାଁ ବି ଭୁଲିଯିବେ ସବୁ। କୌଣସି କଳିଯୁଗର ଲାଷ୍ଟ କୀର୍ତ୍ତିରାଜି ବିଷୟରେ କେବେ ହେଲେ କୌଣସି ପ୍ରମାଣ ରହେ ନାହିଁ। ଆଚ୍ଛା, ଏଇଟା ବି ମାଲିକ ପ୍ରମାଣ ଦେଉଛି, ହେଁ ଏଇଟା ବି ମାଲିକ କୌଣସି ରହିନି ତ ଆଉ ଆମେ ଦେଖୁଛୁ ଯାହା ହଉ କ'ଣ ଗଲା କଳିଯୁଗର କିଛି ଆମେ ପାଇଛେ କେଉଁଠି ପୁରାଣରେ ଏଇଆ ଥିଲା ସେଇଆ ଥିଲା ବୋଲି ନାହିଁ। ଆଚ୍ଛା ଆଚ୍ଛା ଆଚ୍ଛା, ଏଇଟା ଗୋଟେ ନ୍ୟାଚୁରାଲ ଲ ପ୍ରଭୁଙ୍କର, ଏ ଲକୁ କିଏ ଭାଙ୍ଗି ପାରିବେନି। ପୁରୁଣା ଜିନିଷ ଯିବ, ନୂଆ ଜିନିଷ ଆରମ୍ଭ ହେବ, ନୂଆ ଜିନିଷ ଆରମ୍ଭ ହେଲେ ସତଯୁଗ ହେବ, ଦ୍ୟାଟ୍ ଇଜ୍ ଅ ରୁଲ୍, ସେ ହେଉଛି ପ୍ରଭୁଙ୍କ ଲ। ତେଣୁ ସେ ତାକୁ କ୍ଲିୟର କେମିତି କରିବେ ସେ ଜାଣନ୍ତି, ତାଙ୍କ ଲୀଳା ଖେଳା ସେଟା କେମିତି କରିବେ। ହନୁମାନ ସେ ପଥରକୁ ଆଣିକି ତଳେ ରଖିଛନ୍ତି ପ୍ରଭୁଙ୍କ ଆଦେଶରେ, ଆଉ କିଏ ପାରିବେନି ତାକୁ, ଏଭଳିଆ ଚାରିପଟେ ହନୁମାନ ଅଛନ୍ତି ନା, କାହାକୁ ଆଦେଶ ଦେଇଥିବେ ପ୍ରଭୁ, ପଥରଟା ଆସିକି ସେ ତଳେ ରଖିଦେଇଛନ୍ତି, ପଥରଟା 7 ଟନ୍ ଓଜନ ପଥର 40 ଫୁଟ ଦୂରରେ ଆସିକି ଆରାମରେ ରହିଯିବ, ତଳେ ବସିକି ପଡ଼ିବ, ଇଟ୍ ଇଜ୍ ନଟ୍ ପସିବୁଲ୍ ଆଟ୍ ଅଲ୍, କୌଣସି ବୈଜ୍ଞାନିକ ପ୍ରୁଭ୍ କରିପାରିବେନି। ଆଚ୍ଛା, ଆପଣ ଯେଉଁ ମନ୍ଦିରରେ ଯେଉଁ ପଥର ଖସିବା କଥା ଯେଉଁ କହୁଛନ୍ତି, ଆପଣ କହୁଛନ୍ତି ଯେ କି ହନୁମାନ ଆଣି ହିସାବରେ ଆଉ କିଏ ନାହାନ୍ତି, ଆଉ କିଏ କରିପାରିବେନି ତାକୁ, ଅନ୍ୟ କୌଣସି ଭକ୍ତ କରିପାରିବେନି ଏକ୍ସେପ୍ଟ ହନୁମାନ, ଯେଉଁଠି ଲୋକ ନାହାନ୍ତି କେହି ନା ଯିଏ ରଖିଥିଲେ ଆଣିକି, ବୁଝିଗଲା। ତାର ଅର୍ଥ ଭଗବାନ ଏଠି ଗୋଟେ ସଙ୍କେତ ବି ଦେଲେ, ବଡ଼ ବଡ଼ ସଙ୍କେତ ଦେଲେ, ସମୟ ପାଖେ ଆସିଲାଣି, ତୁମେ ସଜାଗ ହୁଅ, ମୋ ପାଦ ପଦ ସରଳ ନିଅ, ଯାହା ଯେଉଁ କର୍ମ ସବୁ କର ତାକୁ ଛାଡ଼ି ଦିଅ, ସେ କର୍ମକୁ କେହି ମାନିବେନି। ଯେଉଁ ଘଟଣା ଘଟିବ ଆ ପରେ ପରେ ଶ୍ରୀମନ୍ଦିର ଭିତରେ ଆଚମ୍ବିତ ଭଳିଆ ଘଟଣା ଘଟିବ, ସେ ଯାହାକି ଆମେ କେବେ ଦେଖିନଥିବା। ଆମେ ତ ଏଇଟା ବାରମ୍ବାର ଆମ ଟିମ୍ ବହୁତ ସକ୍ରିୟ ଅଛି, ଆମ ପାଖରେ ଯେଉଁ ଖବର ପହଞ୍ଚି ଯେ କି ଆଗାମୀ ଦିନମାନଙ୍କରେ ଶ୍ରୀମନ୍ଦିର ଭିତରେ ସେବା ସମ୍ପ୍ରଦାୟଙ୍କ ଭିତରେ ବହୁତ ବଡ଼ ଗୋଟେ ଫାଇଟ୍ ଲାଗିବ। ୟେସ୍, ଲେଖା ଅଛି ବାଳିକାରେ, କ'ଣ କହୁଛି କ'ଣ ରକ୍ତପାତ ହେବ, ନାଇଁ ରକ୍ତପାତ କେତେ କେତେ ସମୟରେ ହେଇଛି ଅବଶ୍ୟ, ପୁଣି ସେ କିଛି ସେ ରକ୍ତପାତ କିଛି ଫାଟିଲା ଟିକେ ପାଇଁ ରକ୍ତ ପଡ଼ିଗଲା ତା ନୁହେଁ, ଶବ ଗଡ଼ିବ ମନ୍ଦିର ଭିତରେ ଲେଖା ଅଛି, ଲେଖା ଅଛି ଏଇଟା ୟେସ୍, ମନ୍ଦିର ଭିତରେ ଶବ ଗଡ଼ିବ। ଶ୍ରୀ ଅଚ୍ୟୁତଙ୍କର ଯଶୋବନ୍ତଙ୍କର ଏଇଟା ଅଧେ ନାଇଁ ସମସ୍ତେ ଲେଖିଛନ୍ତି ତାକୁ, ସମସ୍ତେ ଲେଖିଛନ୍ତି, ସମସ୍ତେ ଲେଖିଛନ୍ତି, ଯଶୋବନ୍ତ ଲେଖିଛନ୍ତି, ହଁ ମୋ ଭାବୁଛି ମୁଁ ଯାହା ମନେ ପଡ଼ୁଛି ଅଚ୍ୟୁତ ଲେଖିଛନ୍ତି ସିଓର, ତା ଛଡ଼ା ଶିଶୁ ଅନନ୍ତ ଲେଖିଛନ୍ତି, ଶିଶୁ ଅନନ୍ତ କିଏ ଶିଶୁ ଅନନ୍ତ, ହଁ ଶିଶୁ ଅନନ୍ତ ଲେଖିଛନ୍ତି ତାକୁ। ଆଚ୍ଛା, ଏ ତିନିଜଣ ମୁଁ ପୂର୍ବରୁ 100% ସିଓର, ଜଗନ୍ନାଥ ଦାସ ଲେଖିଛନ୍ତି ନେଇ ଜାଣିନି, ପଢ଼ିନି ତାଙ୍କ ଇଏରେ କୌଣସି ବାଳିକାରେ, ଏ ତିନିଜଣ ଈଶ୍ୱର ଲେଖିଛନ୍ତି ଯେ ଏଇଭଳି ହେବ ଘଟିବ ଏଠାରେ। ତା ଛଡ଼ା ବର୍ତ୍ତମାନ ଗୋଟେ ଜିନିଷ ଘଟିଛି ଯେଉଁଟାକି ବଡ଼ ଦୁଃଖର ବିଷୟ, କ'ଣ ମନ୍ଦିର ଭିତରେ ମାନେ ପାଇଖାନା ପରିଷ୍କାର କରିଦେଲେ, କେଉଁଠି ଗଲେ ଗୋଟେ ଗଲେ ଆନନ୍ଦ ବଜାର ପାଖରେ ଆଉ ଗୋଟେ କୋଇଲି ବୈକୁଣ୍ଠରେ, ଆପଣ ବର୍ତ୍ତମାନ ଆନନ୍ଦ ବଜାର ବସିକି ଖାଇପାରିବେନି, ଏତେ ସେ ଦୁର୍ଗନ୍ଧ ଆସୁଛି ସେପଟୁ ଯେଠି ବସିକି ଆପଣ ଖାଇପାରିବେନି। ଆଉ ଆନନ୍ଦ ବଜାରରେ ଆନନ୍ଦ ବଜାର ସେ ଆନନ୍ଦ ଆଉ ନାହିଁ, କୋଇଲି ବୈକୁଣ୍ଠ ସବୁଠୁ ପବିତ୍ର ସ୍ଥାନ ପ୍ରଭୁଙ୍କର, ତା ଭିତରେ ତୁମେ ପାଇଖାନା କଲ, ଆଉ ଗୋଟେ ତୁମ ଜାଗା ମିଳିଲାନି, କାହିଁ ମନ୍ଦିର ବେଡ଼ା ବାହାରେ ପାଇଖାନା କଲନି। ସେଇଟା ଆକ୍ଚୁଆଲି ପ୍ରଶାସନ କହିବା କଥା ଯେ କି ଟୁରିଷ୍ଟ ମାନଙ୍କର ସୁବିଧା ପାଇଁ ଏସବୁ କରାଯାଏ, ଟୁରିଷ୍ଟ ମାନଙ୍କ ସୁବିଧା ପାଇଁ ପ୍ରଭୁଙ୍କୁ ଟୁରିଷ୍ଟ ମାନେ ମନ୍ଦିର ଭିତରେ ତୁମେ ପାଇଖାନା କରିବ, ପ୍ରଶାସନ କହିବା କଥା, ଟୁରିଷ୍ଟ ବଡ଼ ନା ପ୍ରଭୁ ବଡ଼, ଟୁରିଷ୍ଟ ଆସୁଛନ୍ତି ପ୍ରଭୁଙ୍କ ପାଇଁ ନା ପ୍ରଭୁ ଅଛନ୍ତି ବସୁଛନ୍ତି ଟୁରିଷ୍ଟଙ୍କ ପାଇଁ, ବୁଝିବା ଦରକାର ମନେକର ଗୋଟେ ଏତେ ବଡ଼ ମନ୍ଦିର ଭିତରେ, କେଉଁ ମନ୍ଦିର ଭିତରେ ପାଇଖାନା ଅଛି, ଦ୍ୱାରିକା ଭିତରେ ମନ୍ଦିର ଭିତରେ ପାଇଖାନା ଅଛି, ରାମେଶ୍ୱର ମନ୍ଦିର ଭିତରେ ପାଇଖାନା ଅଛି ନା ବଦ୍ରିନାଥ ମନ୍ଦିର ଭିତରେ ପାଇଖାନା ଅଛି, କେଉଁ ଧାମରେ ପାଇଖାନାଟା ଅଛି ମନ୍ଦିର ବେଢ଼ା ଭିତରେ, ଦ୍ୟାଟ୍ ଟୁ ଯେଉଁଠି ପ୍ରଭୁଙ୍କର ମହାପ୍ରସାଦ
ଲୋକ ମାନେ ଖାଉଛନ୍ତି ବସିକି ଖାଉଛନ୍ତି ସେ ଜାଗାରେ ତ ପାଇଖାନା କରିବ ସେଠି ବସି ହେଉନି ପାଇଖାନା ଗନ୍ଧରେ ରହିଲା କ'ଣ ପବିତ୍ରତା ମନ୍ଦିରର ଆପଣ ଯାଇଥିଲେ ଭିତରେ ଯାଇ ବର୍ତ୍ତମାନ ଜଣେ କହିଲେ ଯାଇଥିଲେ ସେ ମାସ ଯାଇଥିଲେ ସେ କହିଲେ ଆଜ୍ଞା ଏଇଭଳିଆ ଅବସ୍ଥା ହେଲାଣି ଏଠି ଏ ବର୍ଷା ଦିନରେ ପାଣି ପଡ଼ିକି କି ଯାଉନାହାନ୍ତି କି ତାକୁ ସଫା କରୁନାହାନ୍ତି ଯେଉଁ ଗନ୍ଧ ହେଉଛି ଆପଣ ସେ ଆନନ୍ଦ ବଜାର ବସି ଖାଇପାରିବେନି କୋଇଲି ବୈକୁଣ୍ଠ ଭିତରେ ଏତେ ପବିତ୍ର ଜାଗା ଏଠି ପ୍ରଭୁଙ୍କର ସବୁଠୁ ପବିତ୍ର ଜାଗା ତାଙ୍କର ସେଇଠି ସବୁ ଜିନିଷ ହେଉଛି ଶେଷ ହେଇଛି ଆରମ୍ଭ ସେଇଠି ପ୍ରଭୁଙ୍କର ଶରୀରର ଏଇଟା କ'ଣ ଟୁରିଷ୍ଟ ହେଲି ବେଡ଼ା ବାହାରେ ଗଲନି ତ ଏଇସବୁ ଘଟଣା ଘଟିବ ବୋଲି କ'ଣ ମାଳିକା ଲେଖା ଥିଲା ଏତେ ମାଳିକା ଲେଖାନି ଆମେ ଏତେ ଆମର ଆମ କର୍ତ୍ତ ମାଳିକା ହିଁ ଲେଖିବୁ ତାକୁ ଆମେ କରୁଛେ ତାକୁ ଆମେ ମନ୍ଦିରକୁ ଅପବିତ୍ର କରିସାରିଲେଣି ପ୍ରଭୁ ରହିବେ କେମିତି ସେଠି ଏଇଆ ଲେଖା ଅଛି ଯେ ଶେଷ ସମୟକୁ ମନ୍ଦିର ପବିତ୍ରତା ନଷ୍ଟ ହେବ ଆଚ୍ଛା ସେଇଆ ହେଲା ତେବେ ଏଇଟା ହେଉଛି ଇଣ୍ଡିକେସନ୍ ଦେଲା ହଁ ଏଠି ପାଇଖାନା ହେବ କି ଅମୁକ ହେବ ସେଟା ଲେଖା ହେଇନି ମନ୍ଦିର ନଷ୍ଟ ହେବ କିନ୍ତୁ ପବିତ୍ର ମନ୍ଦିରଟା ଅପବିତ୍ର ବୋଲି ଲେଖା ହେଇଛି ଯାହା ପବିତ୍ର ହେଇଥାନ୍ତା ହେଇଥାନ୍ତା ସେ ଯବାନମାନେ ଆସିବେ ତାକୁ ପୁରା ପବିତ୍ର କରି ଚାଲିଯିବେ ତେଣୁ ଆଉ କିଛି ହେବାର ନାହିଁ ସେଠି ତାପରେ ତା ପୂର୍ବରୁ ତ ଆମେ ଯେ ଅପବିତ୍ର କରିସାରିଲିଣି ଆମେ ତାଙ୍କୁ ହିଁ ଗାଳି ଦେବା ସେମାନେ ଆସୁଛନ୍ତି ସେଥିପାଇଁ ହିନ୍ଦୁ ଧର୍ମକୁ ଖତମ କରିବା ପାଇଁ ଆସୁଛନ୍ତି ସେମାନେ ନଷ୍ଟ କରିବାକୁ ଆସୁଛନ୍ତି ସେମାନେ ତେଣୁ ଯେହେତୁ ଜଗନ୍ନାଥ ଧାମ ହେଉଛି ସବୁଠୁ ବଡ଼ ଧାମ ଏବଂ ଜଗନ୍ନାଥଙ୍କୁ ସାରା ବିଶ୍ୱ ମାନୁଛି ମାନେ ପ୍ରଥମେ ଆସି ଓଡ଼ିଶା ପଠାଣି ପ୍ରଥମେ ତାଙ୍କର ଲକ୍ଷ୍ୟ ରହିବ ଜଗନ୍ନାଥ ମନ୍ଦିର ଉପରେ ଜଗନ୍ନାଥ ମୂର୍ତ୍ତି ଉପରେ ତାକୁ ପଡ଼ିଦେଲେ ସରିଲା କାମ ଆଉ କିଛି ନାହିଁ ସେମାନେ ଆସିବେ ଓଡ଼ିଶାକୁ ତାଙ୍କର ତିନିଟି ଲକ୍ଷ୍ୟ ରହିବ କ'ଣ ପ୍ରଥମ ଲକ୍ଷ୍ୟ ଜଗନ୍ନାଥ ମନ୍ଦିରକୁ ଭାଙ୍ଗିବା ଦ୍ୱିତୀୟ ଲକ୍ଷ୍ୟ ଜଗନ୍ନାଥ ମୂର୍ତ୍ତି ତିନି ମୂର୍ତ୍ତିଙ୍କୁ ଚୋରି କରିବା ନେଇକି ପଳାଇବା ପୁଣି ଫୋପାଡ଼ି ଦେବା କି ପୋଡ଼ି ଦେବା ଯାହା ହେବ ହେବ ତୃତୀୟ ଲକ୍ଷ୍ୟ ହେଉଛି କଳ୍କି ଅବତାରରୁ ଖୋଜି ବାହାର କରିବା ଆଚ୍ଛା ଏଇ ତିନିଟା ଏମ୍ ନେଇକି ସେମାନେ ଆସିବେ ଏ ଏଇ ତିନିଟା ଲକ୍ଷ୍ୟ ନେଇକି ସେମାନେ ଆସିବେ ମାନେ କଳ୍କି ଅବତାର ଖୋଜିବେ ତ ସେମାନେ ସକ୍ସେସ୍ ହେବେ ଦୁଇଟା ସକ୍ସେସ୍ ହେବେ କେଉଁଟା କେଉଁଟା ମାନେ ମନ୍ଦିର ଭାଙ୍ଗିବା ପ୍ଲସ୍ ଦ୍ୱାର ମୂର୍ତ୍ତିକୁ ନେଇକି ପଳାଇବା ଏଇଟା ଆମେ ଜାଣିଛେ ସକ୍ସେସ୍ ହେଲେ ହେବେ ବୋଲି ତୃତୀୟଟା ହେବେନି ସେଇଥିପାଇଁ ମାଳିକାରେ ସମସ୍ତେ କହିଛନ୍ତି ଯେ ଗୁପ୍ତ ରଖ ତେବେ ଯେଉଁଟା କହୁଛନ୍ତି ଯେ କି ଶେଷ ଅବତାର କଳ୍କି ଅବତାର ତ ଯେଉଁ ତାକୁ ଯେଉଁ ଏମାନେ ଖୋଜିକି ବାହାର କରିବାକୁ ଚେଷ୍ଟା କରିବେ ସେଥିରେ ସେମାନେ ସଫଳ ହେବେନି ନାହିଁ ହେବେନି ଆଚ୍ଛା ସେଇଟା କାହିଁ ସଫଳ ହେବେନି ତାକୁ ପୁଣି ପ୍ରତିରୋଧକ ପ୍ରତିବନ୍ଧକ କି ସାଜିବ ପ୍ରତିବନ୍ଧକ ନୁହେଁ ସେମାନେ ଜାଗା ଖୋଲି ପାଇବେନି ଆଚ୍ଛା ଖୋଜି ଖୋଜି ପାଇବେ ନାହିଁ ସେଥିପାଇଁ ରାଣ ନିୟମ ପକାଇଛନ୍ତି ତିନି ପଞ୍ଚଶଳା ଯାକ ଯେ କାହାକୁ ପ୍ରଭୁଙ୍କ ଜନ୍ମସ୍ଥାନକୁ ପର୍ଟିକୁଲାରଲି କାହାକୁ କହିବନି ପ୍ରଭୁ କେଉଁଠି ରହିଛନ୍ତି ବୋଲି ଆଚ୍ଛା ପ୍ରଭୁ ଏଇଠି ବର୍ତ୍ତମାନ ଅଛନ୍ତି ଏକଥା କାହାକୁ କହିବୁ ଜଣେ ଗୋଟିଏ ଭକ୍ତ କହିବ ସେ ମାଡ଼ ଖାଇବ କିଏ ସେ ଗୋଟିଏ ଭକ୍ତ ଅଛି ତା ନାଁଟା ମୋର ମନେ ପଡ଼ୁନି ଆପଣଙ୍କୁ ଦେଇଦେଇ ପ୍ରମାଣ ମୁଁ ଗୋଟିଏ ଭକ୍ତ ସିଏ ଚିହ୍ନା ପକାଇବାକୁ ଚେଷ୍ଟା କରିବ କିନ୍ତୁ ସକ୍ସେସଫୁଲ୍ ହେବନି ଆଚ୍ଛା ପଇସା ଖାଇକିରି ଅଛନ୍ତି ଭକ୍ତ ଆମ ସବୁ ସବୁଠି ଜୟଦ୍ରଥ ଅଛନ୍ତି ସବୁ ଜାଗାରେ ସମାଜର ସବୁ ପେଜ୍ରେ ଜୟଦ୍ରତ ଭର୍ତ୍ତି ଅଛନ୍ତି ଫର୍ ଦେମ୍ ଓନ୍ଲି ଦେରୁ ସକ୍ସେସଫୁଲ୍ ଆଚ୍ଛା ତାହେଲେ ଏଡ଼ବଳ କଣ୍ଟ୍ରିକୁ ଆଟାକ୍ କରି କ୍ୟାପ୍ଚର କରିବା ଗୋଟେ ବହୁତ ବଡ଼ କଥା ଏଇଟା ୟୁକ୍ରେନ୍କୁ ରଷିଆ କଣ୍ଟ୍ରି ଏତେ ଛଅ ମାସ ପଡ଼ିଲାଣି କିଛି କରିପାରିନି କିଛି କହିବାକୁ ଗଲେ ଠିକ୍ ଭାରତକୁ ଟୋଟାଲ୍ ତାକୁ କରିବ କେମିତି ତେଣୁ ଜୟଦ୍ରଥମାନେ କରେଇବେ ତାକୁ ଭବିଷ୍ୟତ ଇଣ୍ଡିଆ ପରାଧୀନ ହେଇଛି ଯେ ଜୟଦ୍ରଥମାନଙ୍କ ପାଇଁ ବର୍ତ୍ତମାନ ବି ସେଇଆ ହେବ ଆଚ୍ଛା ୱିଲ୍ ସଫର୍ ଫର୍ ସିକ୍ସ ଇୟର୍ସ ଛଅ ବର୍ଷ ଆମେ ସଫର କରିବା ଏଇଟା କୌଣସି ଯେଉଁ ଆପଣ କହୁଛନ୍ତି ଯେଉଁଟା ମହାଯୁଦ୍ଧ ଗୋଟେ ରହିବ ଛଅ ବର୍ଷ ପର୍ଯ୍ୟନ୍ତ ଛଅ ବର୍ଷ ସମାଜ ଯୁଦ୍ଧ ହେବ ଓଡ଼ିଶା ପାଇଁ ତେର ମାସ ଶେଷ ତେର ମାସ ସବୁ ସେତିକି ଜାଗା କରିଛନ୍ତି ଆମ ପାଇଁ ଏତେ ବର୍ଷ ଆମେ ସମାଳି ପାଇଁ ଓଡ଼ିଆ ଲୋକ ପକ୍କା ଲୋକ ଆପଣ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଖାଲି ଓଡ଼ିଶାବାସୀ ନାହିଁ ସମଗ୍ର ବିଶ୍ୱବାସୀଙ୍କୁ ଭଲରେ ରଖନ୍ତୁ ଭାରତବାସୀଙ୍କୁ ମଧ୍ୟ ଭଲରେ ରଖନ୍ତୁ ଜଗନ୍ନାଥ ଧାମ ଏଇଟା ଜଗନ୍ନାଥ ଦେଶ ଓଡ଼ିଶା ତେବେ ଆମର ଲୋକମାନେ ଆଟଲିଷ୍ଟ ଅସୁବିଧାରେ ନ ପଡ଼ନ୍ତୁ ଆମେ ସେଇଟା ସବୁବେଳେ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବହୁତ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ ଶ୍ରୀ ପୁଲିନ ବିହାରୀ ପଣ୍ଡା ବର୍ତ୍ତମାନ କହିଗଲେ ଯେ କି ଚାରିଧାମରୁ ମିଳିବ ସଙ୍କେତ ମିଳିସାରିଛି ଆଗକୁ ମଧ୍ୟ ମିଳିବ ମନ୍ଦିର ପଥର ଖସି ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆପଣମାନଙ୍କୁ ସେ ଜାଣକାରୀ ଦେଲେ ଆଉ କହିଲେ ଏଇଟା ସେତିକି ନୁହେଁ କୌଣସି ଅଲୌକିକ ଶକ୍ତି ଆ ବିଷୟରେ କାମ କରୁଛି ବୋଧହୁଏ ସ୍ୱୟଂ ହନୁମାନ ସେ ବଡ଼ ପଥର ଯାହାର ଓଜନ ହେଉଛି ପାଖାପାଖି 6-7 ଟନ୍ ସିଏ ଆଣିକି ଆରାମସେ ରଖିଦେଇଥିଲେ ଏହା ମହାପ୍ରଭୁଙ୍କର ଗୋଟେ ଲୀଳା ଥିଲା ଏହା ମହାପ୍ରଭୁଙ୍କର ଗୋଟେ ବହୁତ ବଡ଼ ସଙ୍କେତ ଥିଲା ତେବେ ଦେଖାଯାଉ ସମୟ ସାକ୍ଷୀ ଅଛି ଆଗକୁ କ'ଣ କ'ଣ ସବୁ ଘଟୁଛି ଆଉ ଘଟିବାକୁ ଯାଉଛି ବିଦାୟ ଦିଅନ୍ତୁ
देखा हे आगामी अध्याय। जय जगन्नाथ। जय पंचशखा।